ସାଙ୍ଗମାନେ, ମୁଁ ତମ ସାଙ୍ଗ ଗୁନିରୁ। ସମସ୍ତେ କେମିତି ଅଛ? ମୁଁ ତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ। ଯେବେ ଚାଲନ୍ତୁ ଡେରି ନକରି କାହାଣୀଟି ଷ୍ଟାର୍ଟ କରିବା। କାହାଣୀଟି ହେଉଛି ନବିତା ଆଉ ସିଜୁକାର। ନବିତା ଶୋଇକି ସ୍ୱପ୍ନ ଦେଖୁଛି। ସ୍ୱପ୍ନରେ ସେ ସିଜୁକା ସାଙ୍ଗରେ ବୁଲି ବାହାରିଛି। ସ୍ୱପ୍ନରେ ଦୁହେଁ ବାଇକରେ ବୁଲି ବାହାରିଛନ୍ତି। ସେମାନେ ଚାରିଆଡ଼େ ବୁଲୁଛନ୍ତି। ସେମାନେ ଦୁହେଁ ବୁଲୁ ବୁଲୁ ଯାଇ ଜଙ୍ଗଲ ପାଖରେ ପହଞ୍ଚିଲେ। ତାଙ୍କ ମନ ଆନନ୍ଦରେ ପ୍ରଫୁଲ୍ଲିତ ହୋଇଗଲା। ନବିତା ଗିଟାର ବଜାଇବାକୁ ଲାଗିଗଲା। ଗିଟାରର ସୁମଧୁର ଧ୍ୱନିରେ ସେମାନେ ଭାବବିହ୍ୱଳ ହୋଇଗଲେ। ସେମାନେ ପୁଣି ଆଉ ଗୋଟିଏ ସ୍ୱପ୍ନର ଦୁନିଆରେ ହଜିଗଲେ ଆଉ ନାଚିବାକୁ ଲାଗିଲେ। ସେମାନେ ମୁଭି ଦେଖିବା ପାଇଁ ଗଲେ ଆଉ ପପକର୍ନ ଖାଇଲେ। ହଠାତ୍ ସିଜୁକାକୁ ପାହାଡ଼ ଉପରୁ ଖସିବାର ଦେଖି ନବିତାର ନିଦ ଭାଙ୍ଗିଗଲା। ସେ ଘରୁ ବାହାରି ଆସି ବାହାରେ ବସିକି ଦେଖିଲା ଯେ ସେଟା ତାର ସ୍ୱପ୍ନ ଥିଲା।